ଆମେ ଗୁଜୁରାଟରେ ତୁମ ଓଡ଼ିଶା ଲୋକ କେତେ ତୁମ ଲୋକ ବି ସେମିତି ରଖିଛି, ତୁମେ ବି ଆମକୁ ଓଡ଼ିଶାରେ ଏଠି କିଛି ସାହାଯ୍ୟ କର। ଆମର ସରକାର ଖାଲି ଏଇ ନିବେଦନ ଅଛି, କ'ଣ ଓଡ଼ିଆ ବ୍ୟବସାୟୀଙ୍କ ଉପରେ ବିଏମ୍ସିର ଜବରଦସ୍ତ, କ'ଣ ଓଡ଼ିଆ ଯେତେବେଳେ ରାଜରାସ୍ତାରେ ବେପାର କରୁଛନ୍ତି ବିଏମ୍ସି ସିଧାସଳଖ ଆସିକି ତାଙ୍କ ଉପରେ ଜୋର ଜବରଦସ୍ତି ତାଙ୍କର ଜିନିଷ ଫିନିଷକୁ ଉଠାଇ ଦେଉଛନ୍ତି, ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। କାରଣ ଯେହେତୁ ଅଣ ଓଡ଼ିଆ ଯାନିଯାତ୍ରା ପର୍ବପର୍ବାଣୀରେ ବେପାର କରୁଛନ୍ତି, କିନ୍ତୁ ଏ ବର୍ଷ ମହାମାରୀ କରୋନା ପାଇଁ ସବୁ ଯାନିଯାତ୍ରା ବନ୍ଦ, ସେଥିପାଇଁ ରୋଡ଼ ସାଇଡ଼ରେ ବେପାର କରୁଛନ୍ତି ଅଣ ଓଡ଼ିଆ ବ୍ୟବସାୟୀ। ତେବେ ଅଣ ଓଡ଼ିଆ ବ୍ୟବସାୟୀ ବେପାର କରୁଥିବା ସମୟରେ ବିଏମ୍ସି ତରଫରୁ ଆସି ସିଧାସଳଖ ତାଙ୍କ ଉପରେ ଜୁଲମବାଜ ପଡ଼ୁଛି। କାରଣ ତାଙ୍କର ଗୋଟେ ରହିଛି କି ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ରାସ୍ତା ସାଇଡ଼ରେ ବସୁଛନ୍ତି, ତାହେଲେ ଯଦି ରାସ୍ତା ସାଇଡ଼ରେ ସେମାନେ ବସୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଗୋଟେ କୌଣସି ଜାଗା ରହିବା, ଗୋଟେ କୌଣସି ପ୍ଲେସ୍ ରହିବା ଦରକାର ଯେଉଁଠିକି ସେମାନେ ବେପାର କରିପାରିବେ। ତେବେ ଆମ ସହ ଅଛନ୍ତି କିଛି ଅଣ ଓଡ଼ିଆ ଯେଉଁମାନେ କି ଗୁଜୁରାଟରୁ ଆସୁଛନ୍ତି, ସେମାନେ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଯେଉଁ ରାସ୍ତା ସାଇଡ଼ରେ ବସୁଛନ୍ତି ବିଏମ୍ସି ତରଫରୁ ଆପଣଙ୍କୁ ଗାଇଡ଼ଲାଇନ୍ ହେଉଛି କି ରାସ୍ତାରୁ ଉଠାଇ ଦେଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ଆମର ତ ଏଠି ଦେଖ ବସିବାର ଅଛି, ଆମେ ଗରିବ ଲୋକ ଅଛି, ଆଉ ମୁଁ ବିଏମ୍ସିକୁ ବି କିଛି କହିପାରିବି ନାହିଁ, ନା ମୁନିସିପାଲିଟିବାଲାକୁ ବି କିଛି କହିବା ପାଇବା। ଆମ ସମସ୍ତ ନେଇକି ପଳାଉଛି, ଆମର ଆମେ ହଇରାଣ ହେଉଛି ବସ୍। ଆମ ଛୋଟ ଛୋଟ ପିଲା ଅଛି, ଆମର ସେ ସକାଶେ ଏଠି ବସିବା ପଡ଼ିଛି, କାହିଁକି ଆମେ ଗରିବ ଲୋକ ଅଛି ହେଲା, ଆଉ ସବୁଦିନ ଆମର ଏଠି ବସିବ ତାହେଲେ ଟିକେ ଆମର ସାହାଯ୍ୟ କରିବା ପଡ଼ିବ, ଆଉ କିଛି କହୁନି। ଏଠି ନା ତ ଆଉ କେଉଁଠି ଅନ୍ୟ ଜଗର ବି ଆମକୁ ବସ, ଆମ ସାହାଯ୍ୟ କର, ଆମେ ସେୟା ଚାହୁଁଛେ, ଆଉ କିଛି ନିହାତି ଭାବରେ ଦେଖୁଥିଲେ ଶୁଣୁଥିଲେ ଯାହା ପ୍ରତିକ୍ରିୟା, ତାଙ୍କୁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଦେବା ଦରକାର, ନିର୍ଦ୍ଦିଷ୍ଟ ସ୍ଥାନ ଦେଲେ ସେ ଠିକ୍ ଠାକ୍ରେ ବେପାର କରିପାରିବେ, ଏହି ଗୋଟିଏ ବିଏମ୍ସିରୁ ଅନୁରୋଧ କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ରାଜସ୍ଥାନୀ ମହିଳା ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ କ'ଣ କହିବେ, ଆପଣ ଯେତେବେଳେ ବେପାର କରିବା ପାଇଁ ଆସୁଛନ୍ତି ବିଏମ୍ସି ତରଫରୁ ଆପଣ ଗୋଟେ ଉଠେଇବେ ବା ଜିନିଷ ଫିନିଷ ନେଇ ଯାଉଛନ୍ତି, କ'ଣ ନେଇ ଆମେ ସେ କହିବାକୁ ଚାହୁଁଛୁ, ଆମକୁ କୋଟି ବି ଆମକୁ କିଛି ସାହାଯ୍ୟ ମିଳିନା, ମୋ ଗୁଜୁରାତି ଲୋକ ବହୁତ ଏଠି ରହୁଛି ହେଲା, ଆମକୁ ଆମ ପିଲା ଛୁଆ ଆମେ କୋଠି ନେଇକି ଯିବୁ। ଆମେ ସରକାରକୁ ସେୟା କହୁଛି, ଯେମିତି ସମସ୍ତେ ଖାଇବା ପାଇଁ କହୁଛି ପେଟ ପାଇଁ, ଆମେ ବି ସେମିତି କହୁଛି, ଆମକୁ ଯାହା ହେଲେ ଆମକୁ କୋଠି ଜାଗାଇ ଦିଅ, ଆମେ ଆମ ପିଲା କୋଠି ନେଇକି ଯିବ। ଆମ ଗୁଜୁରାଟରେ ତୁମ ଓଡ଼ିଶା ଲୋକ କେତେ, ତୁମ ଲୋକ ବି ସେମିତି ରଖିଛି, ତୁମେ ବି ଆମକୁ ଓଡ଼ିଶାରେ ଏଠି କିଛି ସାହାଯ୍ୟ କର। ଆମର ସରକାର ଖାଲି ଏଇ ନିବେଦନ ଅଛି, ଯାହା ହେଲେ ଆମକୁ କିଛି, ଆମର ଘର ନାହିଁ କିଛି ନାହିଁ, ଆମେ ଖାଲି ଏ ରାସ୍ତାରେ ବସିକି ଆମ ପେଟ ପୁରୁଛି ହେଲା, ଆମେ କ'ଣ କହିବେ, ଆମେ ଖାଲି ଆମର କାନ୍ଦେ ପିଆ, ଆଉ କିଛି ଆମେ କରିପାରିବନି। ଆମେ ସରକାରକୁ ସେୟା କହିବୁ, ଆମ ଖାଲି ଜାଗା ଆମକୁ କୋଠି ଏତିକି ଏତିକି ଜାଗାକୁ ଦେଲେ ଆମେ ବସିକି କୋଠି ଆମ ପେଟ ପିଲା ପେଟ ପୁରିବ ବସ୍। ହଁ ଆମେ ଛାଡ଼ିଦେବୁ, ଆମେ କାହିଁ ବସିବ, ଯଦି ଆମକୁ 20 ବର୍ଷ ହେଲା ଏମିତି ଆମକୁ ସାହାଯ୍ୟ ମିଳିଥିଲା, ଆମେ କ'ଣ ଏମିତି ରାସ୍ତାରେ ବସିବ, ଆମକୁ ବି ଭଲ ଲାଗୁନାହିଁ, ଲୋକ ଆସିବ ଉଠାଇବ ପକାଇବ ଆମକୁ ଭଲ ଲାଗୁନାହିଁ, ଆମେ ଏଇନା ଘରକୁ ପଳାଇବ, ଆମେ କୋଠି ଖାଇବ, 2 ବର୍ଷ ହେଲା ଆମେ ବହୁତ ହଇରାଣ, ଆମେ ଭଡ଼ା ବି ଦେଇପାରୁନାହିଁ, ଲୋକ ବି ଜିନିଷପତ୍ର ସବୁ ବାହାର ଫୋପାଡ଼ି ଦେଉଛି, ଭଡ଼ା ନ ଦେଲେ କେମିତି ଆମେ ରହିବ କହିଲ? ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କ ବିଷୟରେ। କାରଣ ପ୍ରତ୍ୟେକ ମଣିଷ ପେଟ ପାଇଁ ସଦାସର୍ବଦା କାମ କରିଥାଏ, ସେ ଧନୀ ହେଉ କି ଗରିବ ହେଉ। ତେବେ ଯେତେବେଳେ ଅଣ ଓଡ଼ିଆ ଲୋକମାନେ ଏଠାକୁ ଆସୁଛନ୍ତି, ଅଣ ଓଡ଼ିଆ ଲୋକମାନେ ବ୍ୟବସାୟୀ କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜାଗା ଦେବା ଦରକାର, ଜାଗା ହେଲେ ସେମାନେ ନିହାତି ଭାବରେ ଉପକୃତ ହେବେ। ତେବେ ଯଦି ସରକାରଙ୍କ ତରଫରୁ ନିହାତି ଭାବରେ ଗୋଟେ ଜାଗା ମିଳନ୍ତା, ତାହେଲେ ସେମାନେ ଏ ଯେଉଁ ରାସ୍ତା ସାଇଡ଼୍ରେ ବେପାର କରୁଛନ୍ତି ସିଧାସଳଖ ଏଠାରୁ ଉଠି ପଡ଼ିବେ। ତେବେ ଆପଣମାନେ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖାଇବା ପାଇଁ, ସେଭଳି ଭାବରେ ରାଜରାସ୍ତାରେ ବେପାର କରୁଛନ୍ତି, ଦେଖୁଥିବେ ଇଏ ହେଉଛି ଅଣ ଓଡ଼ିଆ ଯାହା ରହିଛି କି ଗୁଜୁରାଟରୁ ଆସୁଛନ୍ତି, କିଛି ବାହାର ଦେଶ ବାହାର ରାଜ୍ୟରୁ ଆସିକି ଏଠି ବେପାର କରୁଛନ୍ତି, ଭିନ୍ନ ଭିନ୍ନ ରଙ୍ଗର ଭିନ୍ନ ଭିନ୍ନ ଡ୍ରେସ୍ ମଧ୍ୟ ଏଠାକୁ ଆଣିକି ଓଡ଼ିଶାରେ ବେପାର କରୁଛନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କୁ ବେପାର କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ଲେସ୍ ବା ନିର୍ଦ୍ଦିଷ୍ଟ ଜାଗା ମିଳୁନାହିଁ, ଯାହାକୁ ନେଇ ସେମାନେ ଗୋଟିଏ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କୁ ଗୋଟେ ପ୍ରକାର ନିବେଦନ କରୁଛନ୍ତି କେଉଁଭଳି ଭାବରେ ସରକାର ତାଙ୍କର ଦୁଃଖ କଥା ଶୁଣିବେ। କାରଣ ଏଠି ସମସ୍ତେ ପେଟ ପାଇଁ ସମସ୍ତେ କାମ କରନ୍ତି, ସମସ୍ତେ ଦିନଠାରୁ ରାତି ପର୍ଯ୍ୟନ୍ତ ସମସ୍ତେ ଏଠି ପେଟ ପାଇଁ କାମ କରନ୍ତି, ଯଦି ସରକାର ତାଙ୍କ କଥା ଶୁଣିବେ ନିହାତି ଭାବରେ ଏ ଯେଉଁ ରାଜରାସ୍ତା ସାଇଡ଼୍ରେ ବା ଭୁବନେଶ୍ୱର ମୁଖ୍ୟ ରାସ୍ତା କହିଲେ ଏଇଟା ଅତ୍ୟୁତି ହେବ ନାହିଁ। ଏ ଜି ଛକଠୁ ଆରମ୍ଭ କରି ରାଜମହଲ, ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସ ବା ମାର୍କେଟ ବିଲ୍ଡିଂ, ଏଠାରେ ସମସ୍ତ ପ୍ରକାର ଦ୍ରବ୍ୟ ଏଠାରେ ମିଳିଥାଏ, ସେ ପ୍ୟାଣ୍ଟ ସାର୍ଟରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ସବୁ ଦ୍ରବ୍ୟ ଏଇଠାରେ ମିଳିଥାଏ। ତେବେ ଏଇ ଜାଗାକୁ ଗୋଟେ ପ୍ରକାର ବେପାର ପାଇଁ ଯେଉଁମାନେ ଆସିଛନ୍ତି ଅଣ ଓଡ଼ିଆ ଏଠାକୁ ଆସୁଛନ୍ତି, ରାଜରାସ୍ତାରେ ବେପାର ମଧ୍ୟ କରୁଛନ୍ତି।
किंतु यहाँ कुप्रभाव मध्य पड़ी जनसाधारण मान कारण एम रास्ता राजा रास्ता साइड में बस फल जनसाधारण मैंने जहाँ जावास संपूर्ण भाव रोकटोक टी बंद हो जाए कारण पखापाखि जनगहलीपूर्ण होटी जान बाहन अधिक हो रास्ता कवर हवा द्वारा जहाँ जनसाधारण मैंने असंतुष्ट प्रकाश कर हईराण होती सरकार तरफ जदि एम अण ओडिया किसी निर्दिष्ट जगह मिलता तेल से निश्चित भाव उपकृत होंगे और ए जगह छाड़ी से अन्त्र जो सरकार देवे से बेपार करते तो देखा जा सरकार केवे ये अण ओडिया प्रति ध्यान दौरान भुवनेश्वर कैमेरामैन सोमनाथ सहित मनोज साहू रिपोर्ट बीओबी न्यूज।